ओं नमो भगवते वासुदेवाय। श्रीमद्भागवत दशम स्कंध पंचषष्टितम अध्याय। विराट सुता सुत पासे गोविंद भक्ति विश्वासे। व्यास कुमार तत्वज्ञानी कहन्ति कृष्ण भाव घेनी। शुक उवाच एबे हो शुण नर नाथ कृष्ण चरित भागवत। द्वारकापुरे एक दिने रुक्मिणी एकांत भुवने। जे हरि त्रिगुण अतीत पलंक्य मध्ये उपगत। जे विश्व माया लीला करी सर्जई पाळई संहरी। स्वधर्म पाळिबार आसे जाहार जन्म जदु वंशे। तार निकटे भाव घेनी मिलिले भीष्मक नंदिनी। दिव्य आलट करे धरी संगे अछंती परिवारी। कृष्ण अछंती जे भुवने कि पट्टांतर देवा अन्ये। उपरे चंद्रा तपटाणी मुकुता दामे सुखंजनी। रत्न प्रदीप चारि दिगे मल्लिका माला तथी लागे। मधु प्रेमक रंद आसे नावे उड़ंती पुष्पवासे। जड़ाको बाटी बाटे जाई चंद्र किरण प्रकाशई। आवरी पारिजात वन सुगंध बहई पवन। अगरु धूप जला रंधे प्रसरे दश दिग गंधे। सुंदर पाट वस्त्र मान निर्मल अत्यंत जतन। शुभ्र सुझीन पाट वस्त्रे सज्जा निर्मित हस्ती दंते। पुष्प पाखुड़ा संगे मिशी गोरस फेन प्राय दिशी। सखीर कंधे हस्त देई शुभ्र चामर करे लई। जे हरि जगतर पति रुक्मिणी देवी निज पति। चामर विंची करे सेवा जाहान पांति सुर देवा। निर्मल नाना रत्न पंती रुक्मिणी अंगे झटकंती। सखीर कंधे वाम कर दक्षिणे चाळई चामर। बच्छ जड़ित हृदय थाई कुच जुगल विराजई। कुंकुमांकित हृदय हार कटी में खोला रत्न सार। तुंगनी तंबवेनी सोहे रूपे जगत जन मोहे। कृष्ण हुन जानइयान मन बचने सावधान। लीला मनुष्य रूप धरी से रूपे रूप अनुसरी। कर्णे कुंडल रवित्रास सल्लज मुखे मंदहास। कंठे अमूल्य हार सोहे नीलकुंतल मन मोहे। एमंत देखी तावदन बोलंती देवकी नंदन। हरि हरि बोल हे राज पुत्री मो वचन। शुण तू होई सावधान। अनेक नृपति कुमारे मिलिले तोर स्वयंवरे। अशेष गुण ताहांकर सुर सुंदर बलियार। तोर पियर ज्येष्ठ भाई शिशुपाल कुसे अणाई। तोहर रूपे लोभ बही मिलिले राजपुत्रे जाई। रणे दुर्मद महावीर अनेक बल ताहांकर। ताहांकु अवज्ञा तु करी मु तांकु केउ गुणे
କେଶରୀ କି ଗୁଣେ ବରିଲୁ ତୁ ମୋତେ ସନ୍ଦେଶ ଦେଇ ବିପ୍ରହସ୍ତେ ରାଜାଙ୍କ ଡରେ ମୁଁ ପଳାଇ ସମୁଦ୍ର ମଧ୍ୟରେ ଅଛି ରହି ବଳିଷ୍ଠ ରାଜକୁଳେ ବାଦ ଆମ୍ଭେ ନ ଇଚ୍ଛୁ ପରମାଦ ଯଜାତି ସାପ ପୂର୍ବେ ପାଇ ନୃପ ଆସନ ମୋର ନାହିଁ ଅଜ୍ଞାତ ମାର୍ଗ ମୋର ପଥ ସ୍ୱଭାବେ ନାହିଁ ଲୋକମତ ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ ସ୍ୱଭାବେ ଅକିଞ୍ଚନ ମୁହିଁ ଦରିଦ୍ର ପ୍ରିୟ ମୁଁ ବୋଲାଇ ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ଆଗମେ ପରିମାଣି ବର କନ୍ୟାର ବିଭା କାଳେ ବୟ ସମ୍ପଦ କୂଳ ତୁଲେ ସେ ବିଭା ମିତ୍ର ପଣେ ସମ ନ କରି ଅଧମ ଉତ୍ତମ ତୁ ପୁଣି ଜାଣୁ ଏହା ଭଲେ ବିଚାର କରି ବିପ୍ରତୁଲେ ମୋତେ ବରିଲୁ କିସ ଦେଖି ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ ଦେଖ ନିର୍ଗୁଣ ଦେହ ମୋର ଭିକ୍ଷୁକ ଜନେ ମୋ ସୋଦର ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ ଏବେ ଏମନ୍ତ ତୁହି କର ଆତ୍ମାର ଅନୁରୂପେ ବର ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ ଯେ ତୋର ଇଚ୍ଛା ଭୋଗ ସୁଖେ ଲଭିବୁ ଇହ ପରଲୋକେ ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ ସାଲୋମା ଗଧ ବକ୍ରଦନ୍ତ ଏ ଆଦି ଯେତେ ନୃପନାଥ ମୋତେ ହିଂସନ୍ତି ଗର୍ବ ବହି ରୁକ୍ମୀ ଯେ ତୋର ଜ୍ୟେଷ୍ଠ ଭାଇ ଏ ଆଦି ବୀର ଅଛନ୍ତି ଯେତେ ତାହାଙ୍କ ମଧ୍ୟ ଅଭିମତେ ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାସିବାରେ ବଳେ ଆଣିଲି ତୋତେ ମୋହି ଅସାଧୁ ଗର୍ବ ନ ସହଇ ଉଦାସୀ ଜନ ମୁଁ ବୋଲାଇ ଦ୍ୱାରା ସମ୍ପଦେ କାର୍ଯ୍ୟ ନାହିଁ ଆତ୍ମଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ ସୁକ ବୋଲନ୍ତି ରାଏ ଶୁଣ ଏମନ୍ତେ ପ୍ରଭୁ ନାରାୟଣ ଲୀଳା ମନୁଷ୍ୟ ଦେହ ଧରି ଆତ୍ମ ସଦୃଶେ ପ୍ରିୟ ନାରୀ କୁଟ ବଚନ ମନେ ଧରି ମୌନ ହେଲେ ଦଇତାରି ହରି ହରି ବୋଲ ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ରୁକ୍ମିଣୀ ତ୍ରୈଲୋକ୍ୟପତି ଆତ୍ମାନାଥ କୃଷ୍ଣର କଥା ବିପରୀତ ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ ଭଏ କମ୍ପଇ ଥରହର ହୃଦୟରେ ଚିନ୍ତା ଶୋକ ଭର ପାଦ ଅଙ୍ଗୁଳି ନଖପନ୍ତି ଅରୁଣ ପ୍ରାୟ ଝଟକନ୍ତି ସେ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଲେଖଇ ଭୂମି ଭାଗେ ଅଞ୍ଜନ ରଞ୍ଜିତ ଲୋଚନେ ଅଶ୍ରୁ ବହଇ ଖେଦ ମନେ ହୃଦେ ପଡ଼ନ୍ତି ଅଶ୍ରୁଧାରେ କୁଙ୍କୁମ ଚିହ୍ନ କୁଚ ଭାରେ ଅଧୋବଦନେ ଦେବୀ ରହି କଣ୍ଠେ ବଚନ ନ ସ୍ଫୁରହି ସେ ଦୁଃଖ ଭୟ ଶୋକାତୁରେ ବୁଦ୍ଧି ଭ୍ରମିଲା ଖେଦ ଭରେ ବଳୟ ବେନି ହସ୍ତେ ଥିଲେ ଶ୍ରଥ ହୋଇଲେ କତୁଲେ ଚାମର ଶ୍ରୀହସ୍ତରେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା ରମ୍ଭା ଯେସନେ ଘୋର ବାତେ ଭାଗି ପଡ଼ଇ ଭୂମି ଗତେ କେଶବସନ ସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ ପଡ଼ିଲା ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ ପ୍ରିୟାର ପ୍ରେମ ଭାବ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି ହାସ୍ୟ ମୁକଲି ଭାବ ବହି ଜାଣି ନ ପାରି ଚନ୍ଦ୍ର
ଚନ୍ଦ୍ର ମୁହିଁ ମୋତ ହୁଆନ ନ ଜାଣଇ ତେଣୁ ଏହାର ଜ୍ଞାନ ନାହିଁ ହେମନ୍ତ ଚିତ୍ତେ ଭାବ ବହି ପ୍ରିୟା ବିଷୟେ ଭାବଗ୍ରାହୀ ମନେ ସୁମରି ଅନୁତାପ ତକ୍ଷଣେ ହୋଇ ଦିବ୍ୟ ରୂପ ପଲଙ୍କୁ ଉଠି ଦେବରାଜ ସୁନ୍ଦର ଶୋଭା ଚାରି ଭୁଜ ଭୂମିରୁ ବେନି ଭୁଜେ ତୋଳି କୋଳେ ବସାଇ ବନମାଳି ବସ୍ତ୍ର ପିନ୍ଧାଇ ଦେବରାଜେ କେଶ ବାନ୍ଧିଲେ ବେନି ଭୁଜେ ମୁଖ ମାର୍ଜନ କରି ଧୀରେ ଅଶ୍ରୁ ପୋଛିଲେ ପୀତାମ୍ବରେ ଶ୍ରୀଭୁଜେ କଲେ ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ ମନ ବଚନ କର୍ମ ଲଇ କୃଷ୍ଣ ହୁଆନ ନ ଜାଣଇ ପ୍ରିୟ ବଚନେ ଚକ୍ରପାଣି ଶାନ୍ତି କରାଇ କମଳିନୀ ହରି ଜାଣିଲେ ତାର ମନ ହାସ୍ୟକୁ ନୋହେ ଏ ଭାଜନ ସଚେତ କରି ନିଜ ନାରୀ ହସି ବୋଲନ୍ତି ନର ହରି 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 ବୋଲ ଶୁଣ ବିଦର୍ଭରାଜ ପୁତ୍ରୀ ବିଭ୍ରମ କଲୁ ନିଜ ମତି ମୁହିଁ ଜାଣଇ ହୃଦଗତେ ମୋ ତହୁଁ ଅନ୍ୟ ନାହିଁ ଚିତେ ମୋ ତହୁଁ ନ ଜାଣୁ ତୁ ଆନ ମୁହିଁ ତୋହର ନିଜ ଧନ ମନେ ନ କର ତୁମ୍ଭେ ରୋଷ ଶୁଣ ମୁଁ କହଇ ବିଶ୍ୱାସ ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆସେ ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟର ସେ ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ ଶୁଣ ପରୀକ୍ଷଣରପତି ମୋହନ ବାକ୍যେ ତାର ମତି ଶାନ୍ତ କରାଇ ଭଗବାନ ମୋହିଲେ ରୁକ୍ମିଣୀର ମନ ହରି ହରି ବୋଲ ଦେଖି ରୁକ୍ମିଣୀ କୃଷ୍ଣ ଭାବ ଛାଡ଼ିଲା ଚିନ୍ତା ପରାଭବ କୃଷ୍ଣର ପଦ୍ମ ମୁଖ ଚାହିଁ କଟାକ୍ଷ ନୟନେ ଅନାଇ ପୁରୁଷୋତ୍ତମ ପାଶେ ରହି କହେ କମଳ ମୁଖ ଚାହିଁ ଅମଳ କମଳ ଲୋଚନ ତୋହର ସତ୍ୟ ଏ ବଚନ ଅନାଦି ପ୍ରଭୁ ନିରଞ୍ଜନ ମୁତୋରେ ନୁହଇ ଭାଜନ ନିଜ ମହିମା ରୂପ ବହୁ ତ୍ରିଗୁଣ ଅତୀତ ବୋଲାଉ ଗୁଣ ପ୍ରକୃତି ବନ୍ଧେ ମୋହି ତୋର ଚରଣ ତଳେ ଥାଇ ଏତେ ଅନ୍ତର ତୋର ମୋର ତୁ ନହୁଁ ପ୍ରକୃତି ଗୋଚର ବୋଲୁ ଏ ରାଜ ଭଏ ମୋହି ସମୁଦ୍ର ମଧ୍ୟେ ଅଛି ରହି ଏକଥା ପ୍ରମାଣ ତୋହର ଯେଣୁ ତ୍ରିଗୁଣେ ଅଗୋଚର ଗୁଣ ଦୋଷକୁ ଭୟ କରି ପ୍ରଳୟେ ବ୍ରହ୍ମ ରୂପ ଧରି ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ସୋଉ ତୁ ପ୍ରତ୍ୟକ୍ଷେ ଇନ୍ଦ୍ରିୟ ଗଣେ ତୋର ବାଦ ହେମନ୍ତ କହିଛନ୍ତି ବେଦ ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ପିବନ୍ତି ମୁନି ବୃନ୍ଦ ଅଭେଦ ତାହାଙ୍କର ଗତି ନୃପ ସୁଗଣେ ନ ଜାଣନ୍ତି ତୋହର ମହିମା ତ୍ରୈଲୋକ୍ये ଗୋଚରେ କେ କରୁ ଅନେକେ ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ ବୋଲୁ ଯେ ଅକିଞ୍ଚନ ମୁହିଁ ଯହୁଁ ତୋ ତହୁଁ ଆନ ନାହିଁ ବ୍ରହ୍ମାଦି ଯେତେ ମୁନିଛନ୍ତି ସେ ତୋ ମହିମା ନ ଜାଣ
ଜାଣନ୍ତି ପୂଜନ୍ତି ତୋହର ଚରଣ ତୁ ଆଦି ପରମ କାରଣ ଇନ୍ଦ୍ରିୟ ଅର୍ଥେ ତୋଷ ଯେହୁ ସେ ତୋତେ ପାଇବଟି କାହୁଁ ଦାରା ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି ତୋର ମାୟାରେ ମର୍ତ୍ୟ ଲୋକେ ନିକଟେ ଅନ୍ତକୁ ନ ଦେଖେ ଦେବେ ଭୁଞ୍ଜନ୍ତି ଯଜ୍ଞେ ବଳି ସେ ତୋର ପାଦେ ବନମାଳି ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ଯେଣୁ ତୁହି ପରମ ଆତ୍ମା ଆଦି ମୂଳ ତୁ ସର୍ବ ପୁରୁଷାର୍ଥ ଫଳ ଯାହା ଲଭିବା ଇଚ୍ଛା କରି ସଂସାର ଛାଡ଼େ ବ୍ରହ୍ମଚାରୀ ତାହାଙ୍କୁ ହେଉ ତୁ ସୁଲଭ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ ସନ୍ନ୍ୟାସୀ ଜନଙ୍କର ହୃଦେ ତୁ ନାଥ ବସୁ ଅପ୍ରମାଦେ ଭାବରେ ଆତ୍ମା ରୂପେ ଥାଉ ଭାବକୁ ଆତ୍ମା ପଦ ଦେଉ ଏଣୁ ବରିଲି ତୋତେ ମୁହିଁ ତୋ ବିନୁ ଆନବର ନାହିଁ ତୋର ଭ୍ରୁକୁଟି ଭଙ୍ଗି କାଳ ଜଗତ ମଧ୍ୟେ ମହାବଳ ସେ କାଳ ବଳେ ହୋଇ ଧ୍ୱସ୍ତ ଭବ ବିରଞ୍ଚି ସୁରନାଥ ଉଡ଼ନ୍ତି ରେଣୁ ପ୍ରାୟ ହୋଇ ଅନ୍ୟ କେ ଅଛି ଦେହ ବହି ସାରଙ୍ଗ ଧନୁର ଶବଦେ ରାଜାଙ୍କୁ ଜିଣି ଅପ୍ରମାଦେ ହରି ଆଣିଲୁ ମୋତେ ହେଳେ ସିଂହ ଯେସନେ ବାହୁ ବଳେ ପଶୁଙ୍କ ମଧ୍ୟୁ ମହାବେଗେ ଆକର୍ଷି ଭୁଞ୍ଜ ଈଶ୍ୱଭାଗେ ସେ ରାଜା ଭୟେ ନାରାୟଣ ପଶିଲୁ ସମୁଦ୍ରେ ଶରଣ ସତ୍ୟ ବଚନ ଏ ତୋହର ଯେଣୁ ବଢ଼ିଲୁ ଗୋପପୁର ବିତର୍କ କହୁ ମୋର ପାଶେ ତୋ ପାଦ ଲଭିବାର ଆସେ ବେଣର ପିତା ପୁଣି ପୁତ୍ର ନାହୁସ ଗୟ ଯେ ଜୟନ୍ତ ଚିତ୍ତ ନିବାରି ରାଜ୍ୟ ସୁଖେ ବନେ ପଶିଲେ ଘୋର ଦୁଃଖେ କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପଦ୍ମପାଦ ସେ ପାଦ ସରୋଜର ଗନ୍ଧ ପୁଣ୍ୟ ପବିତ୍ର ମକରନ୍ଦ ଆଘ୍ରାଣ ନାସାରନ୍ଧ୍ରେ କରି କେନାରୀ ଆନବର ବରି ତୁ ନାଥ ଜଗତ ଈଶ୍ୱର ସକଳ ଆତ୍ମା କାମପୁର ବିବାହ କାଳେ ଏ ବିଚାରେ ତୋତେ ବରିଲି ମୁହିଁ ବରେ ଭବ ବିରଞ୍ଚି ଆଦି ସଭା ମଧ୍ୟେ ତୋ ଗୁଣ କଥା ଶୋଭା ତୋର ମହିମା ଦାମୋଦର ନ ପଶେ କର୍ଣ୍ଣ ପଥେ ଯାର ସେ ନାରୀ ବରେ ଅନ୍ୟ ଲୋକେ ଇନ୍ଦ୍ରିୟ ଅର୍ଥ ଲୋଭ ସୁଖେ ସେ ନାରୀ ବସେ ଯେ ରହଇ ଶ୍ୱାନ ମାର୍ଜାର ପ୍ରାୟ ହୋଇ ଗୋରୁ ଗର୍ଦ୍ଦବ ଅଶ୍ୱରୂପେ ନିର୍ବନ୍ଧ ଗୃହ ଅନ୍ଧକୂପେ କୁନ୍ତଳ ନଖ ଚର୍ମ ଦାଢ଼ି ଦେହ ଉପରେ ଛନ୍ତି ବେଢ଼ି ରୁଧିର ମାଂସ ମଜ୍ଜା ଅସ୍ଥି ଶିରା ନିର୍ବନ୍ଧ ମନେ ସ୍ଥିତି ଅନ୍ତରେ ମଳ କୁର୍ମି ମୂତ୍ର କଫ ଦୁର୍ଜୟ ବାତ ପିତ୍ତ ଏଣେ ନିର୍ମିତ ଯାର ଦେହି ଜୀବନ୍ତେ ମୃତ ପିଣ୍ଡ ସେହି ତାହାକୁ ସ୍ୱାମୀ ପଣେ ବରି ଜୀବନ ବହେ ଦୁଷ୍ଟ ନାରୀ ତୋର ଚରଣ ମକରନ୍ଦ ଆଘ୍ରାଣନ କଲା ଯେ ଗନ୍ଧ ତୋର ଚରଣ ଉପାସନ ନିଶ୍ଚଳେ କରୁ ମୋର ମନ ସ୍ୱଭାବେ ଆତ୍ମା ରତ ତୁହି ପର ଅପର ତୋର ନାହିଁ ତୁ ଯେବେ ରଜ ଗୁଣ ମଧ୍ୟେ ମୋତେ ଦେଖିବୁ ଅନୁବନ୍ଧେ ଏବର ମୋତେ ନିତ୍ୟ ହେଉ ତୋ ପାଦ ସେବି ଦିନ ଯାଉ ଭୁନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନମଣଇ ଅମ୍ବା କନ୍ୟାର ଚିତ୍ତ ଯେହ୍ନେ ଭୀଷ୍ମଙ୍କୁ ନବରିଲା ମନେ ଦୁଷ୍ଟ ଯୁବତୀଙ୍କର ମନ ଭଜଇ ଅଭିନବ ଜନ ଅସକ୍ତିବାଦ ତାଙ୍କ ତହିଁ ପଣ୍ଡିତେ ନ କରିବେ ତ୍ରାହି ଯେ ନର ତାହାଙ୍କୁ ବିଶ୍ୱାସ ଉଭୟ ଲୋକ କରେ ନାଶ ଏମନ୍ତ ପତ୍ନୀ ବାକ୍ୟ ଶୁଣି ହସି ବୋଲନ୍ତି ପଦ୍ମ ପାଣି ହରି ହରି ବୋଲ ତୁ ସାଧ୍ଭି ପଣେ ଅନୁପମ ମୋହର ଆତ୍ମା ଅଭିରାମ ଶୁଣିବା ପାଇଁ ତୋ ବଚନ ମୁଁ ତୋର ମନ କଲି ଛିନ୍ନ ମୋର ଉଦ୍ଦେଶ୍ୟ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣୀ ଏବେ ମୁଁ ହୋଇଲି ପ୍ରସନ୍ନ ବର ତୁ ମାଗ ତୋ ସମନ ଯେ ତୋର ଇଚ୍ଛା ମାଗ ବର
ହସି ବୋଲନ୍ତି ଦାମୋଦର ଏକାନ୍ତ ପ୍ରିୟା ତୁ ମୋହର ସକଳ ସମ୍ପଦ ତୋହର ତୋହର ଇଷ୍ଟ ପତିବ୍ରତ ମୁହିଁ ଜାଣିଲି ଆଜ ସତ୍ୟ ଅନେକ କଲି ଉପାଲମ୍ଭ ତୋହର ଚିତ ବଡ଼ ଦମ୍ଭ ଭ୍ରଷ୍ଟ ନୋହିଲା ମୋର ପାଦୁ ତରିବୁ ସକଳ ପ୍ରମାଦୁ ଯେ ପ୍ରାଣୀ ବ୍ରହ୍ମଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତେ ତପର କାମ୍ୟ ଫଳ ଆସ ବର ମାଗନ୍ତି ଗୃହବାସ ସେ ମୋତେ ପାଇବେଟି କାହିଁ ଅଭୟ ବରଦାତା ମୋହି ମୋହର ମାୟା ବଳ ଏହି ହସି ବୋଲନ୍ତି ଭାବଗ୍ରାହୀ ମୋକ୍ଷ ଭଣ୍ଡାର ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ହରି ହରି ବୋଲ ସେ ମନ୍ଦ ଭାଗୀ ଦୁଃଖୀ ହୋଇ ନରକେ ପଡ଼ିଛନ୍ତି ଯାଇ ତୁମର ଗୃହ ଠାକୁରାଣୀ ମୋର ମହିମା ପରିମାଣୀ ଭବମୋଚନ ବୃତ୍ତି ମୋର ଖଳ ସମୂହେ ଅଗୋଚର ସେ ଭାବ କଲୁ ମୋର ତହିଁ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ତୋହର ପ୍ରାୟ ଗୃହେଶ୍ୱରୀ ନାହିଁ ନୋହିବ ପୁର ନାରୀ ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି ତାହାଙ୍କୁ ତୁଚ୍ଛ ଭାବ ବହି ବିପ୍ରପେଶିଲୁ ମୋର ତହିଁ ମୁଁ ତୋତେ ହରିଆଣୁ ପଥେ ତୋହର ଭାଇ ଏକ ରଥେ ଘୋର ସମର ମୋରେ କଲା ଦଇବେ ବନ୍ଧନେ ପଡ଼ିଲା ରୂପ ବିରୂପ ତାର କଲି ଶସ୍ତ୍ରରେ ଚୂଳ ତା କାଟିଲି ବିଭା ମଙ୍ଗଳ ପର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ ଅକ୍ଷ କ୍ରୀଡ଼ାର କାଳେ ବଳେ ଦୁଷ୍ଟ ରାଜନ ସଙ୍ଗ ମେଳେ ବଳଦେବଙ୍କୁ ଦ୍ରୋହ କଲା ସେ କାଳେ ଭ୍ରାତ ତୋର ମଲା ଏବେନି ଗୁରୁ ଅପରାଧ ଉଭୟ ସଙ୍କଟ ପ୍ରମାଦ ଦୁଃସହ ତାପ ଦୁଃଖ ଏହି କାହାର ସାଧ୍ୟ ଏହା ସହି କିଛି ନ ବୋଲି ମୁଖ ଗତେ ନିଶ୍ଚେ ଜିଣିଲୁ ଏବେ ମୋତେ ବିପ୍ରକୁ ମୋର ତହିଁ ପେଶି ଯୁଗ ମଣିଲୁ ଏକ ନିଶି ଜଗତ ଦେଖି ଶୂନ୍ୟମୟେ ଅନଳ ଦେଇ ନିଜ ଦେହେ ମରିବା ପ୍ରାୟ କଲୁ ଯୋଗ ଏ ଦେହ ଆନେ କାହିଁ ଭୋଗ ସେ ଭାବ ଘେନି ହୃଦଗତେ ବଳେ ଆଣିଲି ଯାଇ ତୋତେ ସୁକ କହନ୍ତି ରାୟ ଶୁଣ ଏମନ୍ତ କହି ନାରାୟଣ ନିଜ ମହିମା ଆତ୍ମାରତି ରୁକ୍ମିଣୀ ଲଭିଲେ ଶ୍ରୀପତି ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡ଼ମ୍ବନ ହରି ହରି ବୋଲ ଅଷ୍ଟ ଅଧିକ ଏକ ସତେ 16,000 ପତ୍ନୀ ଯେତେ ତାହାଙ୍କ ପୁରେ ନରହରି ମାୟାରେ ତୁଲ୍ୟ ରୂପ ଧରି ଗୃହସ୍ଥ ଧର୍ମେ ଭୋଗ କରି ନିର୍ଗୁଣ ଆତ୍ମାନର ହରି ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ଅପ୍ରମାଦେ ଏକାନ୍ତ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଦୁଃଖ ନିବାରଣ ଚିତ୍ତେ ନିରୋପି ଭାଗବତ କହିବି ପ୍ରଜଗନ୍ନାଥ ଭାବେ ଚିତ୍ତେ ନିରୋପି ଭାଗବତ ଭାବେ କହିବି ପ୍ରଜଗନ୍ନାଥ ହରି ହରି ବୋଲ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ କୃଷ୍ଣ ରୁକ୍ମିଣୀ ସମ୍ବାଦो नाम 65तम अध्याय।